কন্ধম দংগাৰে সস্মিত বাবু নিজে ঠাই ৰাজ্যৰে বিজু জনা দলৰ যণ্ডা গণ্ডা মন্ত্ৰী বিধায়ক ৰেনে ৰে নৰহত্যাকাৰী এই নৰহত্যাকাৰী চৰকাৰক যে পৰ্যন্ত নহটাই অডিশা বাচী সেই পৰ্যন্ত কোনো পীড়িত ন্যায় পাইপাৰিব নাই এই যে ৰাজ্য পুলিচ বিভাগ ৰ ଇଏ ରାଜ୍ୟ ପୋଲିସ ବିଭାଗ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ପୀଡ଼ିତ ପରିବାରଙ୍କୁ ନବୀନ ବାବୁଙ୍କ ସରକାରରେ କିଏ ନ୍ୟାୟ ପାଇଲାଣି କି ଟୋଟାଲ ତିରିଶ ବତିଶ ପରିବାରଙ୍କୁ ପଚାଶ ପରିବାରଙ୍କୁ ଆମେ ନେଇକରି ବିଭିନ୍ନ ସମୟରେ ରାଜ୍ୟର ସବୁ ନ୍ୟାୟିକ ବ୍ୟବସ୍ଥା ବୁଲୁଛୁ କିନ୍ତୁ କୌଣସି ବ୍ୟବସ୍ଥା ଗୋଟିଏ ବି ପରିବାରଙ୍କ କଥା ଶୁଣୁନି ଓଲଟି ଏ ପୋଲିସ ବିଭାଗ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବା ବଦଳରେ ଥାନାକୁ ଡାକି

କହିଦେବାକୁ ଚାହୁଁଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଥିଲେ ଦିବ୍ୟାଶଙ୍କର ମିଶ୍ର ସିଏ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ମୋ ସାନ ଭାଇର ହତ୍ୟାକାଣ୍ଡକୁ ଚାପି ଦେବାରେ ଯେହେତୁ ତାଙ୍କର ଜଣେ ସଡ଼ୁ ଆଗରେ ଇନଭଲଭ ଥିଲା ଏମିତିକି ଆମର ଯିଏ ଏବେ ବର୍ତ୍ତମାନର ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି ସମବାୟ ମନ୍ତ୍ରୀ ଯେ ଅତନୁ ସବ୍ୟସାଚୀ ନାୟକ ସିଏ ମୋ ସାନ ଭାଇ ହତ୍ୟାକାଣ୍ଡରେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବା କାରଣରୁ ମୁଁ ନ୍ୟାୟ ପାଇପାରିଲି ନାହିଁ ଏମିତିକି ଯିଏ ଆମର ଲୋକାଲ୍ ବିଧାୟକ ରହିଲେ ସମ୍ବିତ ରାଉତରାୟ ସିଏ ସବୁ ଲୋକାଲ୍ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ମୋତେ ଆଜି ପର୍ଯ୍ୟନ୍ତ ମୋ ପରିବାର ନ୍ୟାୟ ପାଇପାରିଲୁ ନାହିଁ ଲଢ଼େଇ ଲଢ଼ିଲୁ ଯେତେବେଳେ ଏକଜୁଟ ହୋଇକରି ଲଢ଼ିଲୁ ଆମକୁ ସରକାରଙ୍କ ତରଫରୁ ସରକାରଙ୍କର ଯେଉଁ ବିଜୁ ଜନତା ଦଳର ସରକାର ରହିଲା ଓଡ଼ିଶାରେ ବାଇଶ ବର୍ଷ ଧରି ଶାସନ କଲା যিয়ে পোছা গুণ্ডা ৰে সি দৰকাৰ এমি কি কটক পাৰা দ্বীপ ৰোডৰে যেতিবা আচিয়া কৰি মতে তিনি চাৰি থৰ্য হৈছিল এই বাবদেৰে অতনু সব্যসাচী নায়ক লোকৰ না ৰ কিশৰ নগৰ থানে এফ আই আৰ দিয়া হ'ল কিন্তু কোনো কাৰ্যানুষ্ঠান হৈ নাই সমি ভাৱেৰে আম যে আমি ল'ুচু ইউ সবুঠাৰ বড় দোষী ଯିଏକି ବିଜୁ ଜନତା ଦଳର ଇସାରାରେ କାମ କରୁଛି ଇଏ ହେଉଛି ପୋଲିସ ହେଉଛି ବିଜୁ ଜନତା ଦଳର ଚାଟୁକାର ସାଜୁଛି